ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଓଡ଼ିଆ ଅଭିନେତ୍ରୀ ଜେସିଙ୍କୁ ବେଶ୍ ଭଲ ଭାବରେ ଜାଣିଥିବେ। ବହୁତ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଜେସି। ହଁ ଦର୍ଶକ ବନ୍ଧୁ, ଜେସି ସାମଲ ବହୁତ ସାରା ଓଡ଼ିଆ ସିରିଏଲରେ କାମ କରିସାରିଛନ୍ତି। ତୁ ମୋ ଜୀବନ ସାଥୀ ସିରିଏଲରେ ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ତ ନିଶ୍ଚିତ ଭାବରେ ଦେଖିଥିବେ। ସେଇ ସିରିଏଲରେ ଅଭିନୟ କରୁଥିବା ବେଳେ ଜେସିକୁ ଦର୍ଶକମାନେ ଖୁବ୍ ଭଲ ପାଇବା ଦେଇଛନ୍ତି। ଜେସିକୁ ମଧ୍ୟ ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି। କ'ଣ ପାଇଁ ଜେସି ଆଉ କିଛି ସିରିଏଲ କରୁନାହାନ୍ତି? ଜେସିଙ୍କୁ ପ୍ରାୟ 35 ବର୍ଷ ବୟସ ହୋଇଗଲାଣି, କିନ୍ତୁ ସେ ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। କିଛି ଦିନ ତଳେ ସେ ରାଜାକୁ ଭଲ ପାଉଥିଲେ। ତାଙ୍କର ମୃତ୍ୟୁ ପରେ ସେ ଆଉ ବିବାହ କରିବେନି ବୋଲିକି କହିଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ବହୁତ ସାରା ଭାଇରାଲ ହେବାକୁ ଲାଗୁଥିଲା କି ଜେସି ଅମରକୁ ଭଲ ପାଉଛନ୍ତି। ସୁଟିଂ ସେଟ୍ରୁ ଭଲ ପାଇ ବସିଥିଲେ। କିଛି ଦିନ ପରେ ବିବାହ ବନ୍ଧନରେ ବି ବାନ୍ଧି ହେବାକୁ ଯାଉଥିଲେ, କିନ୍ତୁ କିଛି କାରଣରୁ ଅମର ଆଉ ଜେସିଙ୍କର ବ୍ରେକଅପ୍ ହୋଇଯାଇଥିଲା। ତାପରେ ଜେସି ଟୋଟାଲି ଏକା ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜେସି ସାମଲ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।